ଗୋଟି ଗଣିତ ଭଳିଆ ଏବେ କ'ଣ କରିଥିବେ ଆମକୁ କିଛି ପଚାରିଲେନି ଆମକୁ କହିଦେଲେ କ'ଣ ନା ଚତୁର୍ଥ ତୃତୀୟ ଶ୍ରେଣୀରେ କେତେ ପିଲା ଅଛନ୍ତି ମନେକର ଆମର ଏ ନେଇଗଲେ 143 ସେ 143 ମନେକର 90% ବହି ଆସିଛି 14 ନୁହେଁ 126 127ଟା ବହି ଆସିବ ଆମେ ମଧ୍ୟ ଆମ ପିଲାଙ୍କୁ ଫୁଲ୍ ବହି ଦେଇପାରିବୁ এইভাবে নাটক সি আউ শেষ মুহূর্ত পর্যন্ত ওয়েট করিকি আমার ডাটা নেবে সেপটে দেবে মার পুরুনা ଆଉ ଆଗ ଭଳିଆ ପୁରା ଆସୁନି କଣ ଆଗ ଭଳିଆ ଆଉ ନାହିଁ ପିଲା ସବୁ ବହି ସହିତ ଖାତା ଅଛି ସିଏ ଆଉ ଖାଲି ବହି ନାହିଁ ପିଲା ଏଇଠି ପଢିବ ସେଇଠି ଲେଖିବେ ସେ ବହିରେ ଥରେ ଯିଏ ପଢି ସାରିଲା ସେ ପିଲା ବହି ଆଉ ଥରେ ଯିଏ ପଢିବ ସେ ଯଦି ପେନରେ ଲେଖିଦେଇଛି ତାହେଲେ ସେ ପଢିପାରିବ ହବ ଯେ ତାପରେ ଯୋଉ ଅବସ୍ଥାରେ ବହି ଗୁଡ଼ିକ ମିଳିବ ପଢିବା ଅବସ୍ଥାରେ ରହିବ ତା ଦେହରେ ଉପରୁ 10 ପୃଷ୍ଠା ପଳେଇଥିବ ମାନେ ତଳପଟୁ 10 ପୃଷ୍ଠା ପରେ ଗୋଟେ ଗୋଟେ ବିଷୟ ପଳେଇଥିବ ହଁ ଭେରି ଗୁଡ୍ ଆମେ ଏଇଆ ପାଠ ପଢଉଥିଲୁ ଖେଳିବା କଥା ମାଟି ବାଲିରେ ଖେଳିଲ ସରିଦେଲି ଯାହା ତ ଆମକୁ ଦଉଛନ୍ତି ଆଉ କୋଉଥିରେ ଆସିବି ମୁଁ ତ ରହୁଛି ତାକୁ ବୁଲେଇବି ଆଉ କୂଅରେ କାହିଁ ନୋଟା ପକେଇଲ ନୋଟା ଯଦି କୂଅରେ ପଡ଼ିଯାଇଥିବ ଢାଳ ପଡ଼ିଯାଇଥିବ ସେ ଗୋଟେ ଲୋକଟେ ଯାଉଥିଲା ଯେ ସେ ତାର ବୁଡ଼ିବ ସେଟା ବାହାର କରିବ ସେ ମଦ ଟିକେ ପିଇଲେ ସେ ବୁଡ଼ିବ ଅଳ୍ପ ମଦ ପିଇ ନହେଲେ ମରିଯିବ ପିଇଲେ ବୁଡ଼ିବ ବୁଡ଼ିକି ସେଟା ବାହାର କରିକି ଆସିବ ତମଠୁ 100 କି 200 ଯାହା ନେବ ସିଏ ତା ବାଟେ ଗଲା ତା ସ୍ତ୍ରୀ ଜଣ ସେଟା ସବୁ ଯାଉଛି କୁଆଡ଼େ ତାପରେ ସେଠୁ ସେ ରିକ୍ସାଟେ କିଣିଲା ତୁ କ'ଣ ସମସ୍ତଙ୍କୁ ବୁଲେଇକି ନେଉଛୁ କିରେ ମୋତେ ଆଗ ବୁଲା ମୋତେ କଟକ ବୁଲା ବୁଲେଇକି ବୁଲୁଛି ଆଉ ଡେଲି ତାକୁ ଟିକେ ଧରିକି ବୁଲିବ ହାତରେ ପଇସା ଦେ ତେଣୁ ସେଇ ସିଷ୍ଟମ୍ କରିବା ଯୁଆଡ଼େ ଯିବି ସ୍ତ୍ରୀକି ଧରିକି ବୁଲିବି ଆଉ ଗୋଟେ ଗପ ବୋଲି এটা সত্যটা তো